ଶୁଭ ସକାଳ ସାଙ୍ଗମାନେ। ମୁଁ ଆଜି ଗୋଟିଏ ଗପ କହିବି। ତା ନାଁ ହେଉଛି ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆମ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆର ଦେହରୁ ଝାଳ ବାହାରିଲା। ହୁକେ ହୋ, ହୁକେ ହୋ, ରଡ଼ି ଛାଡ଼ି ପଳାଇଲା। ଧନ୍ୟବାଦ ସାଙ୍ଗମାନେ।